ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହିନ୍ଦୁମାନେ ହିଂସକ କହିଥିବା ପ୍ରତିବାଦରେ କଟକ ନଗର ଭାଜପା ଯୁବ ମୋର୍ଚ୍ଚା ତରଫରୁ ଆଜି ଅପରାହ୍ନରେ କଟକ ନଗର କଂଗ୍ରେସ କାର୍ଯ୍ୟାଳୟ ଗଣେଶ ଘାଟଠାରେ ଏକ ପ୍ରତିବାଦ ସଭା ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ କୁଶ ପୁତଳିକା ଦାହ କରାଯାଇଥିଲା। ବିଜେପି କଟକ ନଗର ଯୁବ ମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ ଯୋଗ ଦେଇ କହିଥିଲେ, ରାହୁଲ ଗାନ୍ଧୀଙ୍କର ଲୋକସଭାରେ ମନ୍ତବ୍ୟ ଶୁଣିବା ପରେ ଯେ କେହି କହିବ ଯେ ଏ ବିରୋଧୀ ଦଳର ନେତା ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଦେଶର ବହୁସଂଖ୍ୟକ ହିନ୍ଦୁ ସମାଜକୁ ଏଭଳି ଆକ୍ଷେପ କରି କହିବା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ଦେଶରେ କଂଗ୍ରେସ ତୁଷ୍ଟୀକରଣ ରାଜନୀତି କରୁଥିବାରୁ ତା'ର ଦୁର୍ଦ୍ଦଶା ଏପରି ହୋଇଛି ଯେ 13ଟି ରାଜ୍ୟରେ ଖାତା ଖୋଲିପାରିନି। ଜାତି, ଧର୍ମ, ଭାଷା ବିଦ୍ୱେଷ ନୀତି କରି ଦେଶରେ କ୍ଷମତା ଦଖଲ ପାଇଁ ପୁଣି ଥରେ କଂଗ୍ରେସ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। ଆତଙ୍କବାଦ, ବିଚ୍ଛିନ୍ନବାଦକୁ ସୁହାଇଲା ଭଳି ମନ୍ତବ୍ୟ ରାହୁଲ ଦେଇଥିବାରୁ ତଥା ଶାନ୍ତିପ୍ରିୟ ହିନ୍ଦୁ ସମାଜକୁ ଅପମାନିତ କରିଥିବାରୁ ରାହୁଲ ଗାନ୍ଧୀ କ୍ଷମା ମାଗିବା ଆବଶ୍ୟକ ବୋଲି ଶ୍ରୀ ବଡ଼ୁ ଓ ଅନ୍ୟ ବକ୍ତାମାନେ କହିଥିଲେ। ଶେଷରେ ବିଜେପି କାର୍ଯ୍ୟକର୍ତ୍ତାମାନେ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ରାହୁଲ ଗାନ୍ଧୀଙ୍କ କୁଶପୁତଳିକା ଦାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ରତନ ମହାନ୍ତି, ମହମ୍ମଦ ସବିର, ସୁଭାଷ ମହାନ୍ତି, ଶରତ ଭୋଳ, ନିଶିକାନ୍ତ ଜେନା, ସନ୍ଦୀପ ବିଶ୍ୱାଳ, ବିଶ୍ୱଜିତ ପ୍ରଧାନ, ୱାଇୱାଣୀ, ସଞ୍ଜୀବ ମହାପାତ୍ର, ପ୍ରତିମା ସ୍ୱାଇଁ, ମମତା ନନ୍ଦୀ, ଦେବାନନ୍ଦ ସିଂ, ସୁଦୀପ୍ତ ରାଉତରାୟ, ଅନୁପମ ଦାସ, ଦେବାଶିଷ ଦାସ, ଚିରଞ୍ଜିତ ପଟ୍ଟନାୟକ, ରାକେଶ ବେହେରା, ଅରବିନ୍ଦ ପଟ୍ଟନାୟକ, ରାକେଶ ଦଳାଇ, ସରୋଜ ସ୍ୱାଇଁ, ଯଜ୍ଞପ୍ରସାଦ ଦାସ, ନୀତିଶ ସାମଲ, ସ୍ମୃତିରଞ୍ଜନ ମହାନ୍ତି, ରୁଦ୍ରପ୍ରସାଦ ରାଉତରାୟ, ଆଲୋକ ମହାନ୍ତି, ରୂପେଶ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା। ଧନ୍ୟବାଦ ପ୍ରସ୍ତାବ ଉପରେ ଯେତେବେଳେ କହିବା ପାଳି ପଡ଼ିଲା, ପ୍ରାୟ 90 ମିନିଟ୍ ଭାଷଣ ଦେଲେ ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ। କିନ୍ତୁ କହିବା ବେଳେ କହୁ କହୁ କହିଦେଲେ ତାଙ୍କ ମନ ଭିତର କଥା। ଧର୍ମ ବିଦ୍ୱେଷ, ଜାତି ବିଦ୍ୱେଷ, ବିଭିନ୍ନ ପ୍ରକାର ବିଦ୍ୱେଷକାରୀ କଥାବାର୍ତ୍ତା କରି ଯେଉଁ ରାଜନୀତି କଂଗ୍ରେସ କରୁଥିଲା, ତାକୁ ପ୍ରକାରାନ୍ତରେ ତାଙ୍କ ମୁହଁରୁ ବାହାରି ପଡ଼ିଲା ହିନ୍ଦୁମାନେ। ଏ ଘଟଣା ସାରା ଭାରତ ନୁହେଁ, ସାରା ବିଶ୍ୱକୁ ମଧ୍ୟ ବିଚଳିତ କରିଛି। କାରଣ ବିଶ୍ୱ କଲ୍ୟାଣର ଏକମାତ୍ର ଉପାୟ ହିନ୍ଦୁ ବିଚାରଧାରା, ହିନ୍ଦୁତ୍ୱ ବିଚାରଧାରା। ହିନ୍ଦୁ ଗୋଟେ ପର୍ଟିକୁଲାର we of worship ନୁହେଁ, ହିନ୍ଦୁ ଗୋଟେ ଶାନ୍ତିର ବିଚାରଧାରା। ଏଇଟା ପୃଥିବୀବାସୀ ଜାଣିସାରିଲେଣି। ଯେଉଁଠି ଆରବ ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ, ହଙ୍ଗେରୀ, ବୁଦାପେଷ୍ଟ, ଜର୍ମାନ, ଆମେରିକା, ବିଭିନ୍ନ ବିଦେଶୀ ରାଷ୍ଟ୍ରରେ 57 ମୁସଲିମ ରାଷ୍ଟ୍ର ଭିତରେ 50ଟି ମୁସଲିମ ରାଷ୍ଟ୍ର ବର୍ତ୍ତମାନ ହିନ୍ଦୁତ୍ୱ ବିଚାରଧାରାକୁ ପସନ୍ଦ କରୁଥିଲା ବେଳେ ଇଏ ଖୋଲାଖୋଲି ହିନ୍ଦୁ ବିଦ୍ୱେଷକାରୀ କଥା କହି ସନ୍ତୁଷ୍ଟୀକରଣ, ଭୋଟ ସନ୍ତୁଷ୍ଟୀକରଣ, ତୁଷ୍ଟୀକରଣ ରାଜନୀତି କରିବା ପାଇଁ ଯେଉଁ ରାହୁଲ ଗାନ୍ଧୀ ବାହାରିଥିଲେ, ତା ଖୋଲାଖୋଲି ସେ କହିଦେଲେ। ଆକୁ ପ୍ରବଳ ବିରୋଧ ଭାରତୀୟ ଜନତା ପାର୍ଟି କ'ଣ, ପ୍ରତ୍ୟେକ ହିନ୍ଦୁ ହିସାବରେ ଆମେ କରୁଛୁ। ପ୍ରୋଟେଷ୍ଟର ଯୋଉ ଉଦ୍ଦେଶ୍ୟ କ'ଣ ରହିଛି? ଉଦ୍ଦେଶ୍ୟ ହେଉଛି ଏଭଳି ବିଚାରଧାରାକୁ ଆଜି ଯେଉଁମାନେ ଆମ ସହିତ କାମ କରୁଛନ୍ତି, ଆମ ସହିତ ମିଶିଛନ୍ତି, ମୋ ସହିତ ଆସିଛନ୍ତି ମୋହମ୍ମଦ ସବିର ଭାଇ ଅଛନ୍ତି, ବହୁତ ମୁସଲମାନ ବନ୍ଧୁ ଅଛନ୍ତି। ଆମେ ପ୍ରତ୍ୟେକ ଏଠି ମୋର ଗୋଟିଏ ବନ୍ଧୁ ଅଛନ୍ତି ତୁର୍କୀରେ, ତାଙ୍କ ନାଁ ମହମ୍ମଦ ଫୋଗାଟ। ସେ ନିଜେ କହିଲେ, ପାକିସ୍ତାନ, ଭାରତ, ବାଂଲାଦେଶ, ଆଫଗାନିସ୍ତାନର ମୁସଲମାନକୁ ଆମେ ହିନ୍ଦୁ ବୋଲି ଭାବୁ। ଆମର ପରିଚୟ ବିଶ୍ୱରେ ହେଉଛି ହିନ୍ଦୁ ଗୋଟେ ବିଚାରଧାରା, ହିନ୍ଦୁ ଗୋଟେ ନେସନ୍, ଜାତିର ନାଁ। ମହମ୍ମଦ କରିମ ଭାଇ ଚଗଲା କହିଥିଲେ, "We are Hindu by race, Muslim by caste." ତେଣୁ ହିନ୍ଦୁତ୍ୱକୁ ଏଭଳି ଘୃଣା କରିକିରି ସିଏ ଆମ ଭିତରେ ଫାଟ ସୃଷ୍ଟି କରୁଛନ୍ତି। ଯେଉଁମାନେ ସଂକୀର୍ଣ୍ଣତାବାଦୀ, ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ, ସେମାନଙ୍କୁ ନେଇ ରାଜନୀତି କରିବା, ଏ ଧନ୍ଦାକୁ ଭାରତୀୟ ଜନତା ପାର୍ଟି ବିରୋଧ କରେ। କ'ଣ ଦାବି କରୁଛନ୍ତି? ଆମେ ଦାବି କରୁଛୁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ନହେଲେ ରାହୁଲ ଗାନ୍ଧୀକୁ ଗିରଫ କରାଯାଉ।